ବ୍ରହ୍ମଗିରି ବ୍ଲକ କମଳନୟନପୁର ଗାଁରେ ବାସେଳି ଘୋଡ଼ା ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ଘର ଘର ବୁଲି ଭୋଗ ଖାଇବା ସହ ମେଳଣ ପିଣ୍ଡିରେ ବିଜେ କରିଥିଲେ। ମାଙ୍କ ମେଳଣ ଦେଖିବା ପାଇଁ ଘରେ ଘରେ ବନ୍ଧୁ ବାନ୍ଧବଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୈବର୍ତ୍ତ ସମ୍ପ୍ରଦାୟ ପକ୍ଷରୁ ଚୈତ୍ର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଥିବା ଏହି ମେଳଣ ବୈଶାଖ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ବାସେଳି ଘୋଡ଼ା ମେଳଣ ପାଇଁ ଚଳଚଞ୍ଚଳ ବ୍ରହ୍ମଗିରିର କମଳନୟନପୁର ଗାଁ। ଗାଁ ଦାଣ୍ଡରେ ପୂର୍ଣ୍ଣ କଳସ, ସବୁ ପ୍ରସ୍ତୁତି ମା ବାସେଳିଙ୍କୁ ସ୍ୱାଗତ କରିବା ପାଇଁ। ଚୈତ୍ର ପୂର୍ଣ୍ଣିମାଠାରୁ କୈବର୍ତ୍ତମାନେ କାଠରେ ନିର୍ମିତ ଘୋଡ଼ା ମୁଣ୍ଡକୁ ବାଉଁଶରେ ବାନ୍ଧି ଗାଁ ଗାଁ ବୁଲିଥିଲେ। ମେଳଣ ଅବସରରେ ପାରମ୍ପରିକ ଘୋଡ଼ା ନାଚରେ କମ୍ପି ଉଠିଥିଲା ପରିବେଶ। କୈବର୍ତ୍ତମାନେ ବିଭିନ୍ନ ଗାଁକୁ ବୁଲିବା ସହ ଘୋଡ଼ା ନାଚ କରିଥିଲେ। ଏଥିସହ ଘରକୁ ଘର ବୁଲି ଭୋଗ ଖାଇଥିଲେ ମା ବାସେଳି। ଚୈତ୍ର ପର୍ଯ୍ୟନ୍ତ ବର କାଠରେ ଏକ ମୁଣ୍ଡ ନିର୍ମାଣ କରି ଚୈତ୍ର ପର୍ଯ୍ୟନ୍ତ ମୁଣ୍ଡ ଜଳି ବୈଶାଖ ମୁଣ୍ଡ ଯାପନ କରିବୁ। କିନ୍ତୁ 11ଟା ଯଦି କାମ କରିବୁ, ତାହେଲେ ତୁ କୈବ୍ରତ ବୋଲେଇବୁ। ଏକରେ ଡଙ୍ଗା ପାରି କରିବୁ, ମାଛ ମାରିବୁ, ମାଛ ଧରିବୁ, ମାଛ ବିକିବୁ, ଘୋଡ଼ା ନାଚ କରିବୁ, ଷାଠ ଗାଇବୁ, ଗୀତ ଗାଇବୁ, ଏଇଭଳି 11ଟା କାମ କଲେ ତୁ କୈବ୍ରତ ବୋଲେଇବୁ। ଲୁକାୟିତ ଭାବରେ ରହିଯାଉଛନ୍ତି ଠାକୁରାଣୀଙ୍କର ତାଙ୍କ ପରିଚୟ ଏବଂ ତାଙ୍କର ଯେଉଁ ଠାକୁରାଣୀଙ୍କର ବିଭିନ୍ନ ପ୍ରକାର ଠାକୁରା ଠାକୁରାଣୀଙ୍କର ଯେଉଁ ପ୍ରକାର ପରିଚୟ ରହୁଛି, ତାଙ୍କର ଯେଉଁ ଲୁଚି ଛପି ରହୁଛି, ଏହାକୁ ଲୋକ ସମ୍ମୁଖରେ ଆଣିକିରି ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ଗୋଟିଏ ପ୍ରୟାସର କାର୍ଯ୍ୟକ୍ରମ। କୈବର୍ତ୍ତମାନଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମା ବାସେଳି। ସେଥିପାଇଁ ମେଳଣ ଦିନ ଘର ଆଗରେ ପୂର୍ଣ୍ଣ କଳସୀ ରଖି ମାଙ୍କୁ ସ୍ୱାଗତ କରାଯାଇଥାଏ। ମା ବାସିଣୀଙ୍କୁ ବନ୍ଦାପନା କରାଯାଇଥାଏ। ଏହି ଦିନ ଦେବୀ ପ୍ରତିଷ୍ଠା ପର୍ଯ୍ୟନ୍ତ ଉପବାସ ରହିଥାନ୍ତି କୈବର୍ତ୍ତ ପରିବାର। ସନ୍ଧ୍ୟାରେ ଅନ୍ୟ ଗ୍ରାମର ବାସିଳୀମାନେ ସାହିଯାତରେ ଗାଁ ପରିକ୍ରମା କରିବା ପରେ ମେଳଣ ପିଣ୍ଡିରେ ବିଜେ କରିଥାନ୍ତି। ବାସେଳି ଘୋଡ଼ା ମେଳଣ ଦେଖିବା ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ବହୁତ ଗ୍ରାମରୁ ଆସିଛନ୍ତି ବାସେଳି, ବହୁତ ଖୁସି ଲାଗୁଛି। ଗାଁ ବହୁତ ଆନନ୍ଦ ଅଛି, ଉତ୍ସାହିତ ଅଛି। ଆଜି ଘର ଦ୍ୱାର ପରିଷ୍କାର କରି, ତାପରେ ଲିପା ପୋଛା କରି, ଦାଣ୍ଡ ଦୁଆରେ କୁମ୍ଭ ବସେଇ, କୁମ୍ଭ ବସେଇ ସେମିତି ଯେମିତି ନୀତି ନିୟମରେ ପାଳନ କରାଯାଏ, ସେମିତି ପାଳନ କଲୁ। ଖୁସି ଆନନ୍ଦ ଲାଗୁଛି। ପାଳନ କଲୁ, ମାନେ ସକାଳୁ 9ଟା 10ଟା ବେଳ ପର୍ଯ୍ୟନ୍ତ ରହିଲୁ। ମେନ୍ ଗାଧି ବସିଲା ପର୍ଯ୍ୟନ୍ତ ଚୁଲି ଜାଳ ଲାଗିଲାନି। ପଣା ପାଣି ଦିଆ ସରିଲା ଆଉ ତାପରେ ଚୁଲି ଜାଳ ଲାଗିଲା। ଆଉ ପାଞ୍ଚ ଗାଁରୁ ପାଞ୍ଚ ଲୋକ ଆଇନ୍ତି, ପାଞ୍ଚ ଠାକୁର ଆଇନ୍ତି, ଭଲ ଆନନ୍ଦ ଖୁସି ଲାଗୁଛି। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ବାସେଳି ଘୋଡ଼ା ପୂଜା ବୈଶାଖ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହାପରେ ମା ବାସେଳି ବନବାସ ଯାଇଥାନ୍ତି। ଏହି ପରମ୍ପରାକୁ ବଜାୟ ରଖିବା ସହ ଭାତୃଭାବ ପ୍ରତିଷ୍ଠା ପାଇଁ କୈବର୍ତ୍ତମାନେ ଘୋଡ଼ା ନାଚ ମେଳଣର ଆୟୋଜନ କରିଥାନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।